ନିଜର ଏଠି କିଏ? ଆମେ ମାନେ ଏଠି ଯାହାକୁ ଜୀବନଠୁ ଅଧିକ ଭଲ ପାଉଛେ ସେମାନଙ୍କ ହୃଦୟରେ ଆମ ପାଇଁ ଘୃଣା ରହୁଛି। ନିଜ ଜୀବନଠୁ ଅଧିକ ଆମେ ଯାହାକୁ ବିଶ୍ୱାସ କରୁଛେ ସେ ବିଶ୍ୱାସର ଫାଇଦା ନେଇ ସେମାନେ ବିଷ ଦେବାକୁ ଚାହାନ୍ତି। ସମ୍ପର୍କର ଢାଞ୍ଚାରେ ଯାହାକୁ ଆମେ ନିଜର ଭାବୁଛେ ସେମାନେ କେବେ ନିଜର ଭାବନ୍ତି ନାହିଁ। ବିପଦର ସମ୍ମୁଖୀନ ହେଇ ଯାହାକୁ ବିପଦ ମୁକ୍ତ କରି ଆଦର କରୁଛେ ଶେଷରେ ସେମାନେ ଗୋଇଠା ମାରନ୍ତି। ପିଲାଟି କାଳୁ ଯେଉଁ ବାପା ମା ପିଲାମାନଙ୍କର ସେବା କରି ସେମାନଙ୍କୁ ବଡ଼ କରନ୍ତି ପିଲାମାନେ ବଡ଼ ହେବା ପରେ ସେମାନଙ୍କୁ ଚାହାନ୍ତି ନାହିଁ। ଏଠି ଅନିଷ୍ଟ କିଏ କାହାର କରୁଛି? ମଣିଷ କେବଳ ଗର୍ବ ଅହଙ୍କାରରେ ଏସବୁ କରି ନିଜକୁ ବଡ଼ ଭାବୁଛି। ଭାଇ ଏଠି ସମୟ ଯେମିତି କାହାକୁ ଅପେକ୍ଷା କରେନି ବୟସ ମଧ୍ୟ ଦେହ ପ୍ରତି କେବେ ଲୋଭ କରେନି। ବଡ଼ ବୟସ ଥିବା ସମୟରେ ଗର୍ବ ଅହଙ୍କାର କରି ଶେଷ ସମୟରେ ଭୋଗିବାକୁ ଚେଷ୍ଟା କରୁଛ କାହିଁକି? ସମୟ ଅଛି, ବିପଦରେ ମଣିଷର ସାଥ ଦିଅ, ଭଗବାନ ବି ତୁମ ସାଥ ଦେବେ। ଜୟ ଜଗନ୍ନାଥ।